ଗୋଟେ ଦିନର କଥା। ବହୁତ ଖରା ହେଇଥାଏ। ତ ଆଉ ଗୋଟେ ନଦୀ ଥାଏ। ନଦୀରେ ପେଙ୍ଗୁଇନ ମାଛ କିଛି ଆଉ କଇଁଚ ମାଙ୍କଡ଼ କିଛି ଖେଳୁଥାନ୍ତି। ତ ଖେଳ ସମୟରେ ବର୍ଷା ଆଉ ଖରା ସାଙ୍ଗରେ ହେଇଥାଏ। ତ ଖରାଟା ବହୁତ ଜୋରରେ ହେଇଥାଏ। ତ ତାପରେ କିଛି ଦିନ ଗଲା ପରେ ତାପରେ ଯେ ନଈରେ ସବୁ ଥିଲେ କୁମ୍ଭୀର ମାଛ ଡଲଫିନ୍ ସବୁ ମାଛ ଥିଲେ, ସେମାନେ ଦେଖିଲେ ଆକାଶରେ ତାରା ବଦଳରେ ହୀରା ଚମକୁଛି। ତ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କିଛି ଦିନ ଗଲା ପରେ ଟିକେ ଖାଲି ଖରା ଗଲା ପରେ ବର୍ଷା ଋତୁ ଆସିଲା। ତ ବର୍ଷା ଋତୁ ଆସିଲା ପରେ ତାପରେ ହୀରା ଚମକୁଛି। ତ ତାପରେ ଏଠି ଦେଖୁଛନ୍ତି ଯେ ଯୋଉ ସବୁ ଖୁସି ହଉଛନ୍ତି ଦେଖିକି ଯେ ଏଟା କେମିତିକା ଅସମ୍ଭବ। ଚଢ଼େଇଟି ତାର ସିଏ ଗୋଟେ ବ୍ୟାଗ ଧରି ବୁଲୁଥାଏ, ମୂର୍ଖ ଚଢ଼େଇ। ଆଉ ତାପରେ କିଛି ଦିନ ଗଲା ପରେ ତାପରେ ସେ ବର୍ଷା ହେଇଯାଏ ପରେ ତାପରେ ମାଙ୍କଡ଼ ଆଉ ସମସ୍ତେ ଜୀବନ ଖୁସିରେ ହେଇଯାନ୍ତି, ଯେହେତୁ ଗରମରେ ରହିପାରୁନଥିଲେ। ତ ତାପରେ ଏଠି ସମସ୍ତେ ବହୁତ ଆନନ୍ଦରେ ସମସ୍ତେ ବାଘ ଆଉ ସେଇଠି ପହଞ୍ଚି ଯାଇଥିଲେ ଯେ ଗୋଟେ ପୁଅ ଗୋଟେ ଝିଅ ଆନନ୍ଦରେ ସବୁ ଜୀବଜନ୍ତୁଙ୍କ ସାଥିରେ କଥା ହଉଥିଲେ। ତ ତାପରେ ଚାଲନ୍ତୁ ଉପରେ ଦେଖନ୍ତୁ ବହୁତ ସୁନ୍ଦର ଚଢ଼େଇଟିଏ ବୁଲୁଥାଏ। ଆଉ ତାପରେ ଏଠି ସମସ୍ତେ ବହୁତ ଆନନ୍ଦରେ ଖୁସି ବାସିରେ ସବୁ ଜୀବନ ଚଳାନ୍ତି। ତ ଆଉ ଜଣଙ୍କ ଘରେ ୱାଇଫ ଆଉ ଜଣେ ତାଙ୍କ ସ୍ୱାମୀ ରହୁଥିଲେ। ତ ୱାଇଫ ଆସି ଡାକିଲା ପରେ କିଛି ନ ଶୁଣିବାରୁ ତାଙ୍କ ୱାଇଫ ଆସି ଦେଖୁଛନ୍ତି, ଆଚମ୍ବିତ ହେଇଯାଉଛନ୍ତି କି ତାଙ୍କୁ କିଏ ମର୍ଡର କରିଦେଇଛି। ତ ତାପରେ ତୁରନ୍ତ ସିଏ ଡକଉଛନ୍ତି ଯେ ପୋଲିସ ବାଲାଙ୍କୁ। ତ ପୋଲିସ ବାଲା ବି ପଚାରୁଛନ୍ତି ଯେ କେମିତି କଣ ହେଲା, ସବୁ ତଦାରଖ ନେଲେ। ତ ତଦାରଖ ନେଲା ପରେ ବି ପୋଲିସ ସବୁ କିଛି କହିଲେ। ତାଙ୍କ ଯୋଉ ୱାଇଫ ଯୋଉ କହିଲେ ପୋଲିସକୁ ଯେ ଏଇ ମାନେ ସବୁ ଘର ସଫା କରିବା ପାଇଁ ସଫେଇ କର୍ମଚାରୀ ପାଇଁ ସବୁ ଆସିଥିଲେ, ଚାକର ବି ଆସିଥିଲେ। ତ ତାପରେ ପୋଲିସ ବାଲା ଯାଉଛନ୍ତି, 2 ଜଣଙ୍କୁ ଡାକୁଛନ୍ତି। ତ 2 ଜଣଙ୍କୁ ଡାକିଲା ପରେ ତାପରେ ସେ ପଚାରୁଛନ୍ତି ଯେ ତମେ କଣ ଆକୁ ଜାଣିଛ, କେମିତି କଣ ମରିଛନ୍ତି ସିଏ। ତ ତାପରେ ଏମାନେ 2 ଜଣ କହୁଛନ୍ତି ନାଇଁ ଆମେ କିଛି ଜାଣିନୁ। ତ ତାପରେ ଏ ବୟ ଜଣକ କହୁଛନ୍ତି ଯେ ଏମିତି କଥା, ସିଏ ଗୋଟେ ଟିଫିନ କରୁ ସିଏ ବର୍ତ୍ତମାନ ଟିକେ ଶୋଇଯାଇଥିଲେ ବୋରିଂ ପାଇଁ, କହିଲେ ଯେ ବାବୁ ମୁଁ ଶୋଉଛି। ତାପରେ ସେଇ ଝିଅଟି ବି ସେଇ ଟାଇପର ଏକା ସେମ କଥା କହିଲା। ତ ସେମ କଥା କହିଲା ପରେ ପୋଲିସ ବାଲା ବି ସବୁ କନଫ୍ୟୁଜରେ ରହିଗଲେ। ତ କନଫ୍ୟୁଜରେ ରହିଲା ପରେ ତାପରେ 2 ଜଣକୁ ପଛରେ ଜଣା ପଡ଼ିଲା ଯେ ତାପରେ 2 ଜଣ ହିଁ ତାକୁ ମର୍ଡର କରିଥିଲେ। ତ ଏଇଠି ଯଦି କାହାଣୀଟି ଭଲ ଲାଗିଥିବ